ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ गुरुर्ब्रह्मा गुरुर्विष्णु गुरुरेव महेश्वर गुरुरेव परं ब्रह्म तस्मै श्री गुरवे ନମଃ। ଆସନ୍ତୁ ଆମେ ଗଢ଼ିବା ସଂସ୍କାରବାନ ପିଢ଼ିର ଗୋଟିଏ ସୁନ୍ଦର କଥାବସ୍ତୁକୁ ଉପସ୍ଥାପନ କରୁଛି। ରାଜା ଋତଧ୍ୱଜ ଓ ରାଣୀ ମଦାଳସା ଏହି ଗର୍ଭଧାନ ସଂସ୍କାର ଓ ଗର୍ଭ ସଂସ୍କାର ପଦ୍ଧତି ଅଭ୍ୟାସ କରି ଚାରିଗୋଟି ମନ ମୁତାବକ ଆଦର୍ଶ ସନ୍ତାନ ପ୍ରଜନନ କରିଥିଲେ। ଋତଧ୍ୱଜ ରଘୁବଂଶର ରାଜା ଏବଂ ତାଙ୍କ ପତ୍ନୀ ମଦାଳସା ନାଗବଂଶର ରାଜାଙ୍କର ପୁତ୍ରୀ ଥିଲେ। ବାଲ୍ୟକାଳରୁ ମଦାଳସା ଧର୍ମପରାୟଣା ଥିଲେ। ବେଦ ଉପନିଷଦ ପଠନ ଏବଂ ଶ୍ରବଣରେ ତାଙ୍କର ରୁଚି ଥିଲା। ତାଙ୍କର ମଧୁର ସ୍ୱରରେ ସେ ଏହି ଶାସ୍ତ୍ରମାନଙ୍କରୁ ଅନେକ ସଙ୍ଗୀତ ବୋଲି ପାରୁଥିଲେ। ଗର୍ଭ ପୂର୍ବରୁ ଗର୍ଭଧାନ ସଂସ୍କାର ଓ ସବୁ ନିୟମ ପାଳନ କରି ସେ ଓ ରାଜା ଋତଧ୍ୱଜ ଦୁହେଁ ସଦ୍ଗୁରୁଙ୍କ ପରାମର୍ଶ କ୍ରମେ ରାଣୀ ମଦାଳସା ଗର୍ଭବତୀ ହେଲେ। ନିଜେ ଧର୍ମପରାୟଣ ଥିବାରୁ ଗର୍ଭ ସମୟରେ ଗୁରୁଜୀଙ୍କ ସହାୟତାରେ ସଂସ୍କାର କାର୍ଯ୍ୟକ୍ରମ କରି ଭକ୍ତିପୂତ ପୂଜା ଆରାଧନା ସହିତ ତାଙ୍କର ସୁଲଳିତ କଣ୍ଠରେ ବେଦ ସଙ୍ଗୀତ ଗାନ କରିବା ଫଳରେ ଗୋଟିକ ପରେ ଗୋଟିଏ ତିନି ଗୋଟି ସନ୍ତାନ, ପ୍ରଥମ ସନ୍ତାନଟି ବିକ୍ରାନ୍ତ, ଦ୍ୱିତୀୟ ସୁବାହୁ ଏବଂ ତୃତୀୟ ଅରିଦମନ ବଡ଼ ହୋଇ ରାଜ୍ୟ ତ୍ୟାଗ କରି ସନ୍ନ୍ୟାସୀ ହୋଇ ଆଶ୍ରମରେ ରହି ସାଧନା କରିବା ପାଇଁ ବନଗାମୀ ହେଲେ। ଏଥର ଚତୁର୍ଥ ସନ୍ତାନ ପାଇଁ ରାଜାଙ୍କର ଚିନ୍ତା ବଢ଼ିଲା। ଋତଧ୍ୱଜ ଚିନ୍ତାରେ ପଡ଼ିଗଲେ। ମଦାଳସାଙ୍କୁ ଅନୁରୋଧ କଲେ ଯେ ତାଙ୍କର ଅନ୍ତେ ଯିଏ ସୁଚାରୁ ରୂପେ ରାଜ୍ୟ ଶାସନ ପରିଚାଳନା କରିବ, ସୁରବୀର ଯୋଦ୍ଧା ହେବ, ସେହିପରି ଏକ ସନ୍ତାନ ସେ ଆଶା କରୁଛନ୍ତି। ଏଥର ମଦାଳସା ସମସ୍ତ ସଂସ୍କାର କାର୍ଯ୍ୟକ୍ରମର ରୂପରେଖ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଲେ। ରାଜକୁମାର ଓ ଭବିଷ୍ୟତ ପ୍ରତାପୀ ରାଜା ହେବା ପାଇଁ ଯେଉଁ ସୁଗୁଣ ଗୁଡ଼ିକର ଆବଶ୍ୟକତା ଅଛି, ସବୁ ସୁଗୁଣ ଗର୍ଭସ୍ଥ ଏହି ଚତୁର୍ଥ ସନ୍ତାନର ଅବଚେତନ ମନରେ ସ୍ଥାପନ କଲେ। ତାଙ୍କର ସୁଲଳିତ କଣ୍ଠରେ ସୁମଧୁର ସଙ୍ଗୀତ ମାଧ୍ୟମରେ ଏହି ଶିଶୁର ମସ୍ତିଷ୍କରେ ରାଜାରାଜ୍ୟ, ପ୍ରଜା ଅନୁଶାସନ ଓ ବୀରତ୍ୱର ଗାଥା ଭରିଦେଲେ। ଏଥର ଆଦର୍ଶ ତେଜସ୍ୱୀ ପୁତ୍ର ହିସାବରେ ସେ ତାର ଅଲର୍କ ନାମକ ଏକ ସନ୍ତାନକୁ ଜନ୍ମ ଦେଲେ। ଜନ୍ମ ହେବା ପରେ ସେ ଦୋଳି ଗୀତ ବଦଳେଇ ଦେଲେ। ତେଣୁ ପ୍ରତିଭାଶାଳୀ ପ୍ରଜାବତ୍ସଳ ରାଜା ହିସାବରେ ରାଜୁତି କରିଥିଲେ। ଏଥିପାଇଁ ଇତିହାସରେ ମଧ୍ୟ ସାକ୍ଷୀ ଅଛି। ଏ ସମସ୍ତ କାର୍ଯ୍ୟକ୍ରମ ମନବାଞ୍ଛିତ ସନ୍ତାନ ପ୍ରଜନନ କେବଳ ଗର୍ଭସ୍ଥ ବା ଗର୍ଭ ସଂସ୍କାର ମାଧ୍ୟମରେ ଉତ୍ପନ୍ନ କରାଯାଏ ବା ସମ୍ପନ୍ନ କରାଯାଏ। ଏଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ଏହି ପ୍ରକ୍ରିୟାରେ ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ିର ଗର୍ଭ ସଂସ୍କାର ମାଧ୍ୟମରେ ଆସୁଥିବା ସମସ୍ତ ମାଆମାନଙ୍କ ଗର୍ଭର ସନ୍ତାନକୁ କିପରି ସତ୍ୟଯୁଗୀୟ ବାତାବରଣରେ ବା ସତ୍ୟଯୁଗ ପାଇଁ ଉପଯୁକ୍ତ ହେବେ, ସମସ୍ତେ ଆମେ ପ୍ରୟାସ କରିବା। ସମସ୍ତଙ୍କୁ ଯୁଗ ନିର୍ମାଣ ଯୋଜନା ଶାନ୍ତିକୁଞ୍ଜ ହରିଦ୍ୱାର ତରଫରୁ ନିବେଦନ କରାଯାଉଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।